ସାଙ୍ଗମାନେ କେମିତି ଅଛନ୍ତି? ମୋ ବାବା ବର୍ତ୍ତମାନ ଶୋଇଛି। ଯିବି ସବୁ କାମ ଦାମ ସାରିଦିଏ। ବହୁତ ଲେଟ୍ ହେଲାଣି। ମୁଁ ବି ଛେଚିବି ଲେଟ୍ ହେଲେ। ମମି ବର୍ତ୍ତମାନ କ'ଣ କରୁଛନ୍ତି ଚାଲ ଦେଖିବା। ମମି ବର୍ତ୍ତମାନ କାମରେ ବିଜି ଅଛନ୍ତି। ବର୍ତ୍ତମାନ ସିଏ ବି ପୁରା ସକାଳୁ କାମ ଗୁହାଳ କାଢ଼ିବା କେତେ କାମ ଅଛି ସବୁ ସାରୁଛନ୍ତି। ବାଡ଼ିଆରେ ଯାଉଛନ୍ତି ଘର ଇଏ କରିବାକୁ। ମୁଁ ତମର ଏଠି ବୁଲୁଛି ଆଉ। ବାବା ବର୍ତ୍ତମାନ ଏବେ ପୁରା ଶୟନରେ ବ୍ୟସ୍ତ। ବାବା ପୁରା ଶୋଇଛନ୍ତି ନିଦ୍ରାରେ। ତାଙ୍କୁ ନିଦ୍ରା ବି ପୁରା ଆସିଛି। ଦେଖନ୍ତୁ ବାବା କି ନିଦ ମୋ ବାବାକୁ। ପୁରା ନିଦ ତାକୁ ଆସିଛି। ସକାଳୁ ଉଠିଲାଣି 4ଟାରୁ ଉଠି ତୁ ଗୋଟେ ଛୁଆ ଶୋଇବନି। ସେ ଶୋଇବନି ଠିକ୍ ସକାଳ 6ଟା ହବ ସେ ଶୋଇବ। କ'ଣ କରିବା। ଛୁଆଟି ଛୋଟ ଛୁଆ। ଚାଲନ୍ତୁ ବର୍ତ୍ତମାନ ଏବେ ନନାକୁ ଚିଡ଼େଇବା। ଇରେ କ'ଣ ହଉଛି ଏଠି? ଜାଣିକି କବାଟ ଦେଇ ଦଉଛନ୍ତି ରେ। କବାଟ ଦେଇଦେଲେ ବର୍ତ୍ତମାନ ନା। ଓକେ। ଇଏ ହେଲା ଆମର ନୂଆ ଗୋଟେ ଛେଳି। ଏଇ କିଛି ଦିନ ହେଲା ଜାଣିଛି। ଇଏ ହେଲା ଆମ ପେଟୁ। ଇଏ ହେଲା ମେଘା। ଟାଉଟି ସରିଗଲା ଏଇଟା ସରିଗଲା। ବର୍ତ୍ତମାନ ବାବା ଉଠିଗଲେ। ଉଠିକି ଦେଖନ୍ତୁ ସେ କ'ଣ ହଉଛନ୍ତି। ବାବା ହେ ବାବା କ'ଣ ହଉଛି? ଉଠିକି ରାଗିଛନ୍ତି। ଏବେ ସେ ଉଠିବେ। ଉଠିକି ଖେଳିବେ। ଖେଳାବୁଲା କରିବେ। ଦେଖନ୍ତୁ ହେଇରେ ମୋ ସୁନା କୋଉଠି? ବାବା ବର୍ତ୍ତମାନ ପୁରା ରାଗିଛନ୍ତି। ବାବା କ'ଣ ହଉଛି? ଜଗୁ ହଉଛ? ନା କ'ଣ ଏଠି କ'ଣ ହଉଛି? ବାପା ଏଠି କିଏ ଅଛି? ସେ ପୁରା ବର୍ତ୍ତମାନ ଫୋନ୍ଟା ପୁରା ଷ୍ଟାଚୁ ହେଇକି ଅନଉଛି। ମାନେ ସେ କାହିଁକି ସେଠି କିଏ ଗୋଟେ ତାର ଆଉ ଗୋଟେ ଅଛି। ସେ ସେଇଠି ଭାବୁଛି ସେ କିଏ ଅଛି? ବାପା ଏଠି କିଏ ଅଛନ୍ତି? ତମେ ଆଉ କିଏ? ମୋ ଚଗୁଟା ମୋ ଜୀବନଟା। ମୋ ବାବାକୁ ଆଉ ମାଲୋ ମୋ ବାବାକୁ ପୁରା ଥଣ୍ଡା।
ଆଇସ୍କ୍ରିମ୍ ଖାଇଥିଲ କି? ଲୁଚେଇ ଖାଇଥିଲ? ଓହୋ ପୁରା ଜୋର ଥଣ୍ଡା ମୋ ଭାଇକୁ।